ଆଉ ଆସୁ ଆସୁ ଖାଇସାରିଲେଣି, ଦେଖିଲା ବେଳକୁ ଭାଇଟାକୁ ଡାକି ନାହାନ୍ତି। କ'ଣ କହିବ? ତୁ ଗଲୁନୁ। ପକୁଡ଼ି ଖାଉଛନ୍ତି ବସିକି ଏଠି। ମିଠା ବି ଅଛି। ମିଠା ବି ଅଛି, ଦେଖାବନି ବି, ଏଠି ପେଟ କାଟିବ ଲାଷ୍ଟକୁ। ପ୍ରଭୁ ପ୍ରସାଦ ବ୍ଲଗ ସାର୍ଫ ଟାଇମ୍ ହେଇଗଲାଣି 11ଟା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମୟ ଯାହାକୁ ଯେଉଁ ପଟେ ନେଉଛି ସେଇପଟେ ଚାଲନ୍ତୁ। ସୁଖ ପରେ ଦୁଃଖ ତ ନିଶ୍ଚିନ୍ତ ଆସିବ। ସମୟ ବି ସମସ୍ତଙ୍କର ଭଲ ପଡ଼ିବ। ସେଥିପାଇଁ ଖରାପ ସମୟ ଚାଲିଛି, କୌଣସି ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରହନ୍ତୁ, କାଲିକି ଭଲ ସମୟ ନିଶ୍ଚିନ୍ତ ଆସିବ। ଚାଲନ୍ତୁ ଆଜିର ଦେଖିବା ପାଣିପାଗ। ଚାଲନ୍ତୁ ଦେଖନ୍ତୁ କେତେବେଳେ ଖରା କେତେବେଳେ ବର୍ଷା ଆସୁଛି। ଏପଟୁ ବର୍ଷା ବହୁତ ଜୋର ଆସିଲାଣି, ତ ଖରା ବି ବହୁତ ଜୋର ହେଉଛି। ବର୍ଷା ଦିନେ ଖରା ହେଲେ ଯେମିତି ଲାଗେ, ବହୁତ ବହୁତ ଗରମ ହେଉଛି ୟାର। ଏତେ ଯେ ଗରମ ହେଉଛି, ପୁରା ଅସହ୍ୟ ଗରମ ହେଉଛି, ବହୁତ ଜୋର ଗରମ ହେଉଛି। ଖରା ବି ବହୁତ ଜୋର ହେଉଛି, ଟାଣ ଖରା ହେଉଛି। ତ ଚାଲନ୍ତୁ, ମୁଁ ତ ସକାଳ ଆସି ମନ୍ଦିରରେ ଆସି ଅଛି, ଯେହେତୁ ସଂକ୍ରାନ୍ତି। ମୁଁ କାଲି ଗୋଟେ ଶିବ ମନ୍ଦିର ଦେଖିଥିଲି ଆମର। ଆମର ଆଉ ଗୋଟେ ବି ଶିବ ମନ୍ଦିର ଅଛି, ଚାଲନ୍ତୁ ଆଜି ସେଇଟାକୁ ଦେଖିବି ଆପଣଙ୍କୁ। ଚାଲନ୍ତୁ। ଦେଖିଲେ ଆମ ଶିବ ମନ୍ଦିର କେତେ ବଢ଼ିଆ ହେଇଛି ନା? ଏଇଟା ନଈ କୂଳରେ ଅଛି ଶିବ ମନ୍ଦିରଟା। ନଈ କୂଳରେ ମନ୍ଦିର କେତେ ଯେ ବଢ଼ିଆ ଲାଗେ, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। ବହୁତ ଭଲ ପବନ ବି ଦେଉଛି ନଈ କୂଳରେ ପବନ, ବସିବ ପୁରା ଆତ୍ମା ପୁରା ଶାନ୍ତି। ପୁଣି ଠାକୁରଙ୍କ ଜାଗା। ତ ଆଉ ଆଉ କ'ଣ କହୁଛନ୍ତି? ମୋର ତ ଆଜି ବହୁତ କାମ ଅଛି, ଯେହେତୁ ସଂକ୍ରାନ୍ତି। ତ ମୁଁ ରଖୁଛି, ଆମେ ଘରେ ଗଲେ କଥା ହେବା ନା କ'ଣ କହୁଛନ୍ତି? ଠିକ୍ ଅଛି, ମୁଁ ଘରେ ଗଲେ କଥା ହେବି। ମୁଁ ବର୍ତ୍ତମାନ ଠାକୁର କାମ କରିକି ଘରକୁ ଆସିଲି। ତ ଆଜି ଭିଡ଼ିଓଟା ବି ବହୁତ ମାନେ ଗ୍ୟାପ୍ ହେଇଗଲା। ତ ମୁଁ ଯାଉଛି, ଯେଉଁ ବହୁତ ଜୋରେ ଭୋକ ହେଲାଣି, ଯାଇକି ଖାଇବି। ଖାଇସାରିଲା ପରେ ଆମେ ଟିକେ କଥା ହେବା। ଚାଲନ୍ତୁ। ଆଜି ହେଇଛି ଭାତ, ଡାଲମା ଆଉ ପନିର ତରକାରୀ ଆଉ ଦହି ଅଛି। ତ ଆମେ ଖାଇସାରିବା, ଖାଇସାରିଲା ପରେ କଥା ହେବା। ଟାଇମ୍ ହେଇଗଲା 4ଟା। ମୁଁ ଆଉ ଆସିପାରିଲିନି ଖାଇସାରି, ତ ଟିକେ କାମ ପଇଲା, ପଳେଇଲି, ତ ସୋ ସରି। ତ ମୁଁ ଆସିଲା ବେଳକୁ ଆମର ଭଉଣୀ ଗୋଟେ ଆସି ପହଞ୍ଚନ୍ତି। ଆଉ ଆଉ କ'ଣ, ଚାଲନ୍ତୁ, ଚାଲ ଟିକେ ତାଙ୍କ ସହିତ କଥା ହେବା ଆଉ ଏନ୍ଜୟ କରିବା। କ'ଣ ଖବର? ଭଲ। ଆସୁ ଆସୁ ଖାଇବା ପିଇବା ସବୁ ସରିଲାଣି ନାଇଁ କି? ଚା ଚାଲିଛି, ପକୁଡ଼ି ଖିଆ ସରିଗଲା, ତାପରେ ଚା। ମାନେ ଏତେ ବରଷ ତ ସରିଲାଣି, ପକୁଡ଼ି ଚା ସରିଲାଣି? ସବୁ ସରିଲାଣି। ଆଉ କ'ଣ ସବୁ ଆସିଲ ଜଣେଇବା କଥା ନୁହଁ? ଘରକୁ ଆସିଲେ କ'ଣ ସବୁ ଜଣାନ୍ତି? ଓହୋ। ଘରକୁ ଆସିଲେ ସବୁ ଜଣେଇବି। ଆଚ୍ଛା ଆଚ୍ଛା, ଏମିତି କି? ଚାଟା ପୁରା ମସ୍ତ ହେଇଛି। ସତ ନା କ'ଣ? ପିଇଲେ ଜାଣିବୁ। ଓଫ। ପିଇବୁ? ଦେଖ ଏଇଠି ହିରୋଇନ୍ ଆମର, ହେଲା କି? ପୁରା ବୁଝୁନ ତ, କିଛି ଜାଣିନି ମୋ ବୋଉ। ହାଇ ଟିକେ କରିଦେ। ହାଏ। ଆଉ ଆସୁ ଆସୁ ଖାଇସାରିଲେଣି, ଦେଖିଲା ବେଳକୁ ଭାଇଟାକୁ ଡାକି ନାହାନ୍ତି। କ'ଣ କହିବ? ତୁ ଗଲୁନୁ। ପକୁଡ଼ି ଖାଉଛନ୍ତି ବସିକି ଏଠି। ମିଠା ବି ଅଛି। ମିଠା ବି ଅଛି, ଦେଖାବନି ବି, ଏଠି ପେଟ କାଟିବ ଲାଷ୍ଟକୁ। ଆଉ ଆଉ ଗୋଟେ ୟାଙ୍କର ଗୋଟେ ଭଲ ଚ୍ୟାନେଲ୍ ଅଛି। ଯେଉଁଟାକି କମେଡ଼ି, ଏଣ୍ଟରଟେନମେଣ୍ଟ, ଫନି ଭିଡ଼ିଓ ରହୁଛି। ହଁ, ଚ୍ୟାନେଲର ନାଁ କ'ଣ? ଗେଲିସ୍ ଲାଇଫଷ୍ଟାଇଲ୍। ଏ ଚ୍ୟାନେଲଟାକୁ ସମସ୍ତେ ଦେଖନ୍ତୁ, ବହୁତ ଭଲ ଭଲ ଫନି ଭିଡ଼ିଓ ରହୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ଛୁଆମାନେ ସମସ୍ତେ ଆପଣ ଦେଖିବେ ମାନେ ହସି ହସି ଆପଣ ଗଡ଼ିବେ ପୁରା ଫାଇନାଲ୍। ହେଲା କି? ଆଉ ଭିଡ଼ିଓଟାକୁ ବି ମୁଁ ଲଙ୍ଗ୍ କରିବିନି। ଆଉ ଭିଡ଼ିଓ ଶେଷ କଲା ବେଳକୁ ଗୋଟେ କଥାଟେ କହିବି। ଆଉ ଗୋଟେ ଭଲ ଦେଖାଯାଉଥିବା, ଉପରେ ଭଲ ଦେଖାଯାଉଥିବା ମଣିଷଟେ କେବେ ବି ତାକୁ ସହଜରେ ବିଶ୍ୱାସ କରିବେନି, ନହେଲେ ସେ ମଣିଷ ଯାହାକୁ ବିଶ୍ୱାସ କରିଦିଏ ଆପଣ ଧୋକା ପାଇବେ। କାହିଁକି ନା ଉପରେ ତ ଉପରେ ଯେଉଁ ମଣିଷ ଭଲ ଦେଖାଯାଉଥିବ, ସେ ଭିତରେ ଭୟଙ୍କର ହେଇଥିବ। ତେଣୁକରି ଆଗ ମଣିଷ ଚିହ୍ନିବା ଶିଖନ୍ତୁ। ଛାଡ଼ନ୍ତୁ, ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବାନି। ଭିଡ଼ିଓଟି ବି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।